ଛାଡ଼ିକି ଆସିଛନ୍ତି, ନିଜର ସମ୍ପର୍କୀୟମାନଙ୍କୁ ଛାଡ଼ିଛନ୍ତି, ନିଜର ସମ୍ପର୍କକୁ ତ୍ୟାଗ କରିଛନ୍ତି, ନିଜର ଧନ ସମ୍ପତ୍ତି ତ୍ୟାଗ କରିଛନ୍ତି, ସବୁକିଛି ଛାଡ଼ି ଦେଇକି ଅଯୋଧ୍ୟାରେ ଆସିଛନ୍ତି। କିନ୍ତୁ ଯେତେବେଳେ ସରଜୁ ନଦୀ କୂଳରେ ସେମାନେ ରାତ୍ରି ଯାପନ କରିଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ସେତେବେଳେ ଲୋକମାନେ ସବୁ ଏତେ ମାନେ ଆସିକି ସରଜୁ ନଦୀ ଅଛନ୍ତି, ରାମଚନ୍ଦ୍ର ଅଛନ୍ତି, ଆମକୁ ଅଛନ୍ତି, ରାତିରେ କ'ଣ ହେଇଛି, ସମସ୍ତେ ଶୋଇଯାଇଛନ୍ତି। ରାତିରେ ରାମଚନ୍ଦ୍ର ଲକ୍ଷ୍ମଣ ସୀତା ସେଠୁ ପଳେଇ ଯାଇଛନ୍ତି। ଏମାନେ ଯେତେବେଳେ ସକାଳୁ ଉଠୁଛନ୍ତି, ସେ ରାମଚନ୍ଦ୍ର କି ଲକ୍ଷ୍ମଣ ସୀତା କାହାକୁ ପାଇନାହାନ୍ତି, କାହିଁକି ପାଇନାହାନ୍ତି? ଏମାନେ ସବୁ ଛାଡ଼ିଦେଲେ, ଘରଦ୍ୱାର ଛାଡ଼ିଦେଲେ, ଧନ ସମ୍ପତ୍ତି ସବୁ ଛାଡ଼ିକି ରାମଙ୍କୁ ପଛରେ ଦେଉନି ଈଶ୍ୱର ପ୍ରାପ୍ତି ପାଇଁ, କିନ୍ତୁ ଗୋଟିଏ ଜିନିଷ ଛାଡ଼ିପାରିଲେନି ନିଜଟା, ସେଥିପାଇଁ ସେ ରାମଙ୍କୁ ପ୍ରାପ୍ତି ହୋଇପାରିଲେ। କିନ୍ତୁ ଲକ୍ଷ୍ମଣ 14 ବର୍ଷ ପଛରେ ଗଡ଼ିଥିଲେ, ଶୋଇନଥିଲେ ରାତିରେ, ସେଥିପାଇଁ ସବୁ ସମୟରେ ଭକ୍ତି ମିଶ୍ରିତ, ଜ୍ଞାନ ମିଶ୍ରିତ ଭକ୍ତି ହେଉଛି ବେଷ୍ଟ। ଆପଣ ଭକ୍ତି ହେଉଛି ଅନ୍ଧ ଭଳିଆ ଆପଣଙ୍କୁ କୁଆଡ଼େ କୁଆଡ଼େ ନେଇଯିବ। ଯଦି ଜ୍ଞାନ ଥିବ ତାହେଲେ ଆପଣ କ'ଣ ରାଇଟ୍ ଡିରେକ୍ସନ୍ ଯାଇପାରିବେ, ପ୍ରପର୍ ଗୁରୁ ବାଛିପାରିବେ, ପ୍ରପର୍ ସଙ୍ଗତି ବାଛିପାରିବେ। କିନ୍ତୁ ଭକ୍ତିର ଇଏ ପ୍ରାୟୋରିଟି ଆପଣଙ୍କୁ କଷ୍ଟ ଦେବ, କିନ୍ତୁ ଅଲଟିମେଟଲି ମୁକ୍ତି ଦେବ। ଭକ୍ତିରେ ହେଉଛି ମନଟା କେବଳ ଭକ୍ତିରେ ରହିବାକୁ ପଡ଼ିବ। ମନ ଯଦି ଭକ୍ତିକୁ ଛାଡ଼ି ଅନ୍ୟ କୁଆଡ଼େ ଭଟକି, ଜ୍ଞାନ ରହିଲେ ତ ଭକ୍ତି ଭଟକେଇବ। ତେଣୁ ଜ୍ଞାନ ରହିଲେ ମାନେ ଭକ୍ତି ମାନେ ଉଦ୍ଧବକୁ କହିଲେ ଆପଣ କନଫ୍ୟୁଜନ୍ ସବୁବେଳେ ଦେବ ଜ୍ଞାନ ରହିଲେ ଭକ୍ତି। ଆଉ କାଲି ଯଦି ଆପଣ ଭକ୍ତି ମାର୍ଗ ଯିବେ ଦୃଢ଼, ଆପଣଙ୍କୁ ଦୃଢ଼ ସୃଷ୍ଟି ହେବ ଯଦି ଜ୍ଞାନ ନଥିବ। କିନ୍ତୁ ଆପଣଙ୍କର ସେଇଟା ହଉଛି ଜ୍ଞାନ ଭକ୍ତି ଭିତରେ ବହୁତ କନଫ୍ଲିକ୍ଟିଂ ବୁକ୍ସ ଅଛି। ଖାଲି ଭକ୍ତି ବି ଆପଣ ତାହେଲେ ଜାଣିବେନି କାହାକୁ କ'ଣ ଭକ୍ତି କରିବେ। ନାଇଁ, ଯଦି ଈଶ୍ୱରଙ୍କ ଭିତରେ ଆପଣ ଜ୍ଞାନ ନାହିଁ କାହାକୁ ଭକ୍ତି କରିବେ? ଦେଖନ୍ତୁ ଆପଣ ତାପରେ ଯଦି କ୍ୱେଶ୍ଚିନ୍ କରିବେ, ଯଦି ଈଶ୍ୱରଙ୍କ ବିଷୟରେ ଆପଣ ଜ୍ଞାନ ନାହିଁ, ଈଶ୍ୱର କ'ଣ ଭକ୍ତି କରିବେ, କାହାକୁ ଭକ୍ତି କରିବେ? ତା ପାଇଁ ତ ଜ୍ଞାନ ଦରକାର। ଆପଣ ଭକ୍ତି କାହାକୁ କରିବେ, ଭକ୍ତିଟା କ'ଣ ବୋଲି ଜାଣିବେ କେମିତି? ଦେଖନ୍ତୁ ଏଇଟା ହେଉଛି ନର୍ଚର୍ ନେଚର୍ କଣ୍ଟ୍ରୋଭର୍ସି ଭଳିଆ, ଆଗ ଅଣ୍ଡା ହେଲା କି ଆଗ କୁକୁଡ଼ା ହେଲା, ସେମିତି କନଫ୍ୟୁଜନ୍। ଆକ୍ଚୁଆଲି ବିନା ଜ୍ଞାନରେ ଭକ୍ତି ହବନି, ଆଉ ବିନା ଭକ୍ତିରେ ଜ୍ଞାନ ହବନି। ମାନେ ଉଦ୍ଧବ ଯେତେବେଳେ ଆସିଛନ୍ତି ଗୋପୀମାନଙ୍କୁ କହୁଛନ୍ତି ଯେ ତମେ ଏମିତି ସବୁ ଜ୍ଞାନ କର, ଏମିତି କୃଷ୍ଣଙ୍କୁ ଇଏ କର, କୃଷ୍ଣ କହିଲେ ତମ ପାଖରେ 15 ମନ ଅଛି। ଉଦ୍ଧବଙ୍କୁ କହୁଛନ୍ତି ଗୋପୀମାନେ ଯେ ତମ ପାଖରେ କେତେ ମନ ଅଛି, ତେଣୁ ତମେ ଏଠି ସେଠି ସବୁଆଡ଼େ ମନଟାକୁ ଲଗେଇ ପାରୁଛ, ଆମ ପାଖରେ କେବଳ ଗୋଟିଏ ମନ, ଆମେ କୃଷ୍ଣଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ଜାଣି, ତେଣୁ ଯେଉଁ ଗୋଟିଏ ମନ ଥିଲା ସେ ମନଟା ଆମର କୃଷ୍ଣ ନେଇଯାଇଛନ୍ତି, ତେଣୁ ସେଇଠି ଛାଡ଼ିକି ଅନ୍ୟ ଜିନିଷ ଆମେ ଜାଣିନୁ, କେବଳ ଈଶ୍ୱର ଭକ୍ତି। କିନ୍ତୁ ଗୋପୀମାନଙ୍କର ଆଡଭାଣ୍ଟେଜ୍ କ'ଣ ଥିଲା, ଡାଇରେକ୍ଟ କୃଷ୍ଣଙ୍କୁ ପାଇଯାଇଥିଲେ, ଆଗରୁ ପାଇଯାଇଥିଲେ, ସେମିତି କୃଷ୍ଣଙ୍କୁ ଜାଣିଦେଇଥିଲେ। ହଁ, ସେଥିପାଇଁ ଯେହେତୁ କୃଷ୍ଣଙ୍କର କ୍ଲୋଜ୍ ଥିଲେ, ସେହେତୁ ତାଙ୍କମାନଙ୍କର କୃଷ୍ଣ ହିଁ ଜାଣିକି ତାଙ୍କର ହେଇଯାଇଥିଲା। କିନ୍ତୁ ଆମମାନଙ୍କର ତ ସେମିତି ଆଡଭାଣ୍ଟେଜ୍ ନାହିଁ। ସେ କୃଷ୍ଣ କ'ଣ ଜାଣିନି, ସେ ଜାଣିନେଇଥିବାରୁ ସେ ଏକଦମ ଦୃଢ଼ ତାଙ୍କର ଉପରେ ବିଶ୍ୱାସ ଆସି। ଭକ୍ତିମାନେ ଗୋପୀମାନେ କିଏ ଥିଲେ କହିଲେ? ସେମାନେ ତ ପୂର୍ବ ମାନେ ଆଗ ଜନ୍ମରେ ସେମାନଙ୍କର ଋଷିମୁନି ଥିଲେ, ଋଷିମୁନି ଆଉ ଦେବତାମାନେ ଥିଲେ। ମାନେ ପ୍ରଚଣ୍ଡ ଜ୍ଞାନର ପରାକାଷ୍ଠା ହେଲା ପରେ ଯାଇକିରି ଗୋପୀ ହେଇକି ଜନ୍ମ ହେଇଥିଲେ। ସେମାନେ ଯେଉଁ ସ୍ୱର୍ଗରେ ଯେତେବେଳେ କୃଷ୍ଣ ଆସିଲେ, ସ୍ୱର୍ଗର ସବୁ ବାସୀମାନେ ଜ୍ଞାନୀମାନେ ସବୁ ଜନ୍ମ ହେଇଥିଲେ ଗୋପୀ ହେଲେ। ଦେଖନ୍ତୁ ଜ୍ଞାନ ଥିଲା ବୋଲିକିରି ଗୋପୀ ହେଇକିରି ଆସିଗଲେ, ତାପରେ ଭକ୍ତି ହେଲା ବୋଲିକିରି ମୁକ୍ତି ହେଲା। ଗୋପୀମାନେ ଏମିତି ନୁହଁ, ଗୋପୀମାନେ ମାନେ ସେ ଗୌଡ଼ିଣୀ ନଥିଲେ, ସେଗୁଡ଼ା ସବୁ ବଡ଼ ବଡ଼ ଦେବତାମାନେ ଥିଲେ। ଜ୍ଞାନୀ ମୁନି ଋଷିମାନେ ଭକ୍ତି ପ୍ରାପ୍ତି କରିବା ପାଇଁ ଜ୍ଞାନ ଆହରଣ ପରେ ଗୋପୀ ହେଇଥିଲେ। ତାହେଲେ ଆପଣ ଜ୍ଞାନର ଇମ୍ପୋର୍ଟାନ୍ସ ନାହିଁ ବୋଲି କେମିତି କହିବେ? ବହୁତ କନଫ୍ୟୁଜନ୍ ସାର୍, ଏବେ ବେଳେ ବେଳେ ବହୁତ କନଫ୍ୟୁଜନ୍ ଅଛି। ଜ୍ଞାନକୁ ବହୁତ ଉପରେ ଦିଆହେଇଛି, ପୁଣି ଯଦି ଜ୍ଞାନ ଥିବ ଭକ୍ତି ନଥିବ, ଯଦି ଭକ୍ତି ଥିବ କିନ୍ତୁ କିଛି ଜ୍ଞାନ ନାହିଁ, ଆପଣ କାହାକୁ ଭକ୍ତି କରିବେ? ପିତାମାତା ବିଷୟରେ ଜାଣିବାର କ'ଣ ଅଛି? ଆପଣଙ୍କୁ ସେ ଜନ୍ମ ଦେଇଛନ୍ତି ଏତିକି ଜାଣନ୍ତି, ଆପଣଙ୍କୁ ସେ ଲାଳନ ପାଳନ କରି ଜାଣିଛନ୍ତି, ଭକ୍ତି କରିବେ। ତାଙ୍କ ବିଷୟରେ ଜାଣିବେ ସିଏ ତାଙ୍କ କଡ଼ା ଗୁଣ କ'ଣ ଗୁଣ ଥିଲା କ'ଣ ଥିଲା, ଏ ବିଷୟରେ ଦରକାର ନାହିଁ ଆପଣଙ୍କୁ। ସେ ମାତା ଖରାପ ଗୁଣ ନା ଆପଣ ଶୁଣନ୍ତୁ, ଯଦି ଗୋଟେ ଜିନିଷକୁ ବେଶୀ କହିବେ ଜ୍ଞାନ ତାଙ୍କ ବିଷୟରେ, ବାପା ମାଆଙ୍କ ବିଷୟ